ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରର କେଉଁଠି ବେଲଗଛ ରହିଲେ ଧନର ବର୍ଷା ହୋଇଥାଏ ଓ କେଉଁଠି ରହିଲେ ସର୍ବନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବେଲଗଛକୁ ଗୃହର କେଉଁଠି ରଖିଲେ ଗୃହର ବାସ୍ତୁଦୋଷ ଦୂର ହେବା ସହ ଘରେ ଧନର ବର୍ଷା ହୋଇଥାଏ। ବେଲଗଛ ଏମିତି ଏକ ଗଛ ଯେ କି ସମସ୍ତ ସଂସାରର ଦୁର୍ଲଭ ଅଟେ। ତାର ଦିବ୍ୟତା, ଦୁର୍ଲଭତା ଓ ଔଷଧୀୟ ଗୁଣ ପାଇଁ ସମସ୍ତ ଦେବୀ ଦେବତା ଓ ସମଗ୍ର ମନୁଷ୍ୟ ଜାତିର ଆଦରଣୀୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କ ଅଂଶରୁ ହୋଇଅଛି, ଯାହାକି ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ। ଏହି ବେଲଗଛରେ ସାକ୍ଷାତ ଶିବଙ୍କର ବାସ ହୋଇଥାଏ। ବେଲଗଛର ତ୍ରିଶାଖାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥିଲେ ଏବଂ ସବୁଦିନ ସ୍ନାନ ସାରି ବେଲଗଛ ମୂଳରେ ପାଣି ଦେଲେ କୋଟି ପୁଣ୍ୟ ମିଳିଥାଏ ଏବଂ ମହାଦେବଙ୍କ ସହ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହା ଫଳରେ ସେହି ମନୁଷ୍ୟ ଚାକିରି ଓ ବ୍ୟବସାୟରେ ବହୁତ ବହୁତ ଲାଭ ହୋଇଥାଏ ଏବଂ ଧନବାନ ମଧ୍ୟ ହୋଇଥାଏ। ସେ ଧନବାନ ହେବାରୁ କେହି ମଧ୍ୟ ତାକୁ ରୋକି ପାରିନଥାନ୍ତି ଏବଂ ଋଣ କରଜରୁ ମୁକ୍ତି ମିଳିଥାଏ। ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳେ ଧୂପ, ଦୀପ, ବେଲପଣା ଏସବୁ ସମର୍ପଣ କରି ସେହି ବେଲଗଛର ଚେରକୁ ଆଣି ଏକ ଲାଲ ସୂତାରେ ବାନ୍ଧି ଶରୀରରେ ଧାରଣ କଲେ ବାହାରର ନକାରାତ୍ମକ ତଥା ଦୁଷ୍ଟ ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ଘରର କେଉଁଠାରେ ବେଲଗଛ ରଖିଲେ ଧନର ବର୍ଷା ହୋଇଥାଏ ଏ କେଉଁଠାରେ ବେଲଗଛ ରଖିଲେ ସର୍ବନାଶ ହୋଇଥାଏ। ବେଲଗଛ ଉତ୍ତର କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିଲେ ଧନ କିମ୍ବା ଅର୍ଥର ଅଭାବ ରହିବନି ଏବଂ ଅଭାବ ଥିଲେ ଧନ ଆଗମନର ବାଟ ଖୋଲିଯିବ। ସେକେଣ୍ଡ ରହିଛି, ଘରର ପୂର୍ବ ଦିଗରେ ବେଲଗଛ ରହିଲେ ଘରେ ଶାନ୍ତି ବଜାୟ ରହିଥାଏ। ନେକ୍ସଟ ରହିଛି, ଘରର ପଶ୍ଚିମ ଦିଗରେ ଏହି ବେଲଗଛ ରହିଲେ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ନେକ୍ସଟ ରହିଛି, ଘରର ଦକ୍ଷିଣ ଦିଗରେ ଏହି ବେଲଗଛ ରହିଲେ ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଥାଏ। ନେକ୍ସଟ ରହିଛି, ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପୂଜାରେ ବେଲପତ୍ରର ପ୍ରୟୋଗ କରିବା ପ୍ରତ୍ୟେକ ଲୋକ ଜାଣିଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ଏହି ଗଛକୁ ଘରେ ଲଗାଇଲେ ଶୁଭଫଳ ମଧ୍ୟ ପ୍ରାପ୍ତି ହୋଇଥାଏ? ଘରେ ବେଲଗଛ ଲଗାଇବାର ଫାଇଦା ବିଷୟରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ସ୍ଥାନରେ କିମ୍ବା ଘରେ ଏହି ବୃକ୍ଷ ଥାଏ, ଏହା କାଶୀ ତୀର୍ଥ ପରି ପବିତ୍ର ସ୍ଥାନ ହୋଇଯାଇଥାଏ। ଏପରି ଘର ତନ୍ତ୍ର ମନ୍ତ୍ର ବୃଦ୍ଧିରୁ ରକ୍ଷା ପାଇଥାଏ। ଏହି ଘରର ଲୋକମାନେ ଅକ୍ଷୟ ପୁଣ୍ୟ ଭଳି ଫଳ ପାଇଥାନ୍ତି। ସେଠାରେ ରହୁଥିବା ଲୋକଙ୍କ ଉପରେ କେବେ ବି ଚନ୍ଦ୍ରମାଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ସମାଜରେ ଏହି ଲୋକଙ୍କୁ ଉଚିତ ସମ୍ମାନ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।